ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଢେଙ୍କାନାଳ ସଦର ବ୍ଲକ ତାଳବୁର କୋଟ ସେବା ସମବାୟ କାର୍ଯ୍ୟାଳୟ ହଲ୍ଠାରେ ସମବାୟ ଆପଣଙ୍କ ଦ୍ୱାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଷ ଓ ଚାଷୀର ଉନ୍ନତି ଏହାର ଆଭିମୁଖ୍ୟର ଲକ୍ଷ୍ୟ। ତାଳବୁର କୋଟ ପଞ୍ଚାୟତରୁ ଶହଶହ ମହିଳା ଓ ପୁରୁଷ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମବାୟ ସଚେତନ ଦଶପ୍ରଜ ଏଠି ଉଦ୍ଘାଟିତ ହୋଇଯାଇଛି। ଏଠି ଆମର ପ୍ରିୟ ସାଂସଦ ତଥା ଶତ୍ରୁତି ଆସିଥିଲେ, ଆମ DRC ଆସିଥିଲେ, ମୁଁ ମଧ୍ୟ ଥିଲି। ଏଠି ଲୋକମାନଙ୍କ ମନରେ ଆଗ୍ରହ ଅଛି ସମବାୟକୁ ନିଶ୍ଚିତ ଭାବରେ ଦ୍ୱାର ଦେଶରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଚାଲିଛି, ମୁଁ ଭାବୁଛି ଏଇଟା ଆମର ସଫଳ ହେଉଛି ବୋଲି। ଆମର ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ହୋଇଛି ସମବାୟ ଆପଣଙ୍କ ଦ୍ୱାରରେ, ତାର କାର୍ଯ୍ୟକ୍ରମ ଥିଲା। ସାଂସଦ ଯୋଗ ଦେଇଥିଲେ, OIC ସଭାପତି ଯୋଗ ଦେଇଥିଲେ, ବହୁ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଆମେ ଏହାଦ୍ୱାରା ଆମର ଯେହେତୁ ତାଳବରକୋଡ଼ ସୋସାଇଟି ଅଣ୍ଡରରେ 2 ପଞ୍ଚାୟତ, ଗୋଟେ ନଡ଼ିଆଳି ଗ୍ରାମ ପଞ୍ଚାୟତ, ଗୋଟେ ତାଳବରକୋଡ଼ ଗ୍ରାମ ପଞ୍ଚାୟତ, ଆମେ ଚାହୁଁଛୁ ଆମର 2 ପଞ୍ଚାୟତର ମେମ୍ବର୍ସ ଭୋଟର ସଂଖ୍ୟା ନିୟର ଆବାଉଟ 10,000 ଏଭବ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ମାତ୍ର 1400 ମେମ୍ବର ଆମ ସୋସାଇଟି ସହିତ ଜଡ଼ିତ ଅଛନ୍ତି। ଆମର ଆଗାମୀ ଦିନର ଲକ୍ଷ୍ୟ ରହିବ ଯେପରି ଆମେ ଅଧିକରୁ ଅଧିକା ଚାଷୀ ଆମ ଗହଣରେ ମେମ୍ବରସିପ୍ କରି ସେମାନଙ୍କୁ କମ୍ ସୁଧ ହାରରେ ସୋସାଇଟିର ଋଣ ଯୋଗାଇବୁ, ଏବଂ ନାରୀ ସଶକ୍ତିକରଣ ପାଇଁକା ଯେଉଁ GLG ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି, 50,000 ପର୍ଯ୍ୟନ୍ତ 5 ଜଣ ଗ୍ରୁପ୍ ନେଇପାରିବେ, ତାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁକା ଆମର ପ୍ରଚେଷ୍ଟା ରହିଛି। କଳାହାଣ୍ଡି ଜିଲ୍ଲା ମୋ ରାମପୁର ବ୍ଲକ ସାଇ ଦଲଙ୍ଗା ଗ୍ରାମ ପଞ୍ଚାୟତର ଗିରି ଗୋବର୍ଦ୍ଧନ ଉଚ୍ଚ ବିଦ୍ୟାପୀଠ କେନ୍ଦ୍ରବନ୍ଧଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଇକୋ କ୍ଲବ ଦ୍ୱାରା ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋ ରାମପୁର BDO ରୋମାନା ଜାଫ୍ରି, ସାଇ ଦଲଙ୍ଗା ସରପଞ୍ଚ ଉଜୟିନୀ ସାହୁ, ଶ୍ରୀଯୁକ୍ତ ଭବାନୀ ସାହୁ, କେନ୍ଦୁବନ୍ଧ ହାଇସ୍କୁଲର ପ୍ରଧାନ ଶିକ୍ଷକ ନନ୍ଦକିଶୋର ସାହୁ ତଥା ସାଇ ଦଲଙ୍ଗା ଗ୍ରାମ ପଞ୍ଚାୟତର ହାଇସ୍କୁଲର କର୍ମକର୍ତ୍ତା ଓ ମିଡ଼ିଆ ବନ୍ଧୁମାନେ ତଥା ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ମୋ ରାମପୁରର ମହିଳା BDO ରୁମାନା ଜାଫ୍ରିଙ୍କ ସହିତ ଛାତ୍ରଛାତ୍ରୀମାନେ ସ୍କୁଲଠାରୁ ସାଇକେଲ ରାଲିରେ ବାହାରି ଅଁଲାପାଲି, ସାଇଦଲଙ୍ଗା, କେନ୍ଦୁବନ୍ଧର ପ୍ରତ୍ୟେକ ଘରେ ଗଛ ଚାରା ରୋପଣ କରିବା ପାଇଁ ସ୍ଲୋଗାନ ଦେଇ ପରିଭ୍ରମଣ କରିଥିଲେ। ଏହି ସଭାରେ ସମସ୍ତ ଅତିଥିଗଣ ବୃକ୍ଷରୋପଣ କରିବା ସହିତ ବୃକ୍ଷରୋପଣ ଦ୍ୱାରା ଜୀବଜଗତର କିଭଳି ଭାବରେ ଉନ୍ନତି ହେବ ସେହି ବିଷୟରେ ଉଦ୍ବୋଧନ ଦେବା ପରେ ସମସ୍ତ ବୃକ୍ଷରୋପଣ କରିବା ପାଇଁ ମତବ୍ୟକ୍ତ କରିଥିଲେ, ଏବଂ ପରିଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାର ପ୍ରମାଣପତ୍ର ଦେଇ ସଭା କାର୍ଯ୍ୟ ବନ୍ଦ କରାଯାଇଥିଲା। ଆସିକି ସାଇକେଲ ରାଲି କରିକି ପୁଣି ଥରେ ଗୋଟେ ଛୁଆ ପରି ଫିଲ୍ ହେଲା। ମୁଁ ଆଜି ଆପଣମାନଙ୍କର ଜଣେ ବନ୍ଧୁଙ୍କୁ କହୁଥିଲି, ମୁଁ ଯେହେତୁ ଭୁବନେଶ୍ୱରରୁ ଆସିଛି, ମୁଁ ସବୁବେଳେ ଭାବେ କି ସାଇକେଲରେ ସ୍କୁଲ ଯିବା କେମିତି ଲାଗେ। ମୁଁ ତ ପୁରା ଟାଇମ୍ ମୋର ସ୍କୁଲ ଟାଇମ୍ରେ ବସ୍ରେ ଗଲି, ଜାଣିପାରିଲିନି। ଆଜି ସବୁ ଛୁଆମାନଙ୍କ ସାଙ୍ଗେ ଗଲା ପରେ ମୋତେ ଗୋଟେ ଭଲ ଲାଗିଲା, ଫିଲ୍ ହେଲା ସେଇ କଥାଟା, କେମିତି ସାଇକେଲରେ ସ୍କୁଲ ଗଲେ କେମିତି ଲାଗେ। ତା ଛଡା ନିଜେ ବି ମୁଁ ଅନୁଭବ କଲି ରୋଡ୍ର କଣ ଅସୁବିଧା ଅଛି, ବାକି ଘରର କଣ ସମସ୍ୟା ଅଛି। ଘର ଆମେ କେତେଟା ବୁଲିଲା ବେଳେ କେତେଟା ଘର ଦେଖିଲୁ, କେତେଟା ନଳକୂଳ ଦେଖିଲୁ, କେତେଟା ଇସ୍ୟୁ ଦେଖିଲୁ। ତ ସେଇଟା ଗୋଟେ ଆଜି ଫିଲ୍ ହେଲା କି ହଁ, ଯଦି ଆମେ ସାଇକେଲରେ ଗୋଟେ ଗୋଟେ ଗାଁ ବୁଲୁ କିମ୍ବା ଚାଲି ଚାଲି ଗୋଟେ ଗାଁ ବୁଲୁ, ଆମେ ପ୍ରୋବ୍ଲେମ୍ସ ଗୋଟେ ବହୁତ କ୍ଲୋଜଲି ଦେଖିପାରିବୁ। ତ ସେଇଥିପାଇଁ କା ଆମେ ଭାବୁଛୁ ନେକ୍ସଟ ଟାଇମ୍ ଆହୁରି କେତେଟା ଗାଁ ସେମିତି କଭର କରିବୁ। ଏଇ ଏଇ ସ୍କୁଲ ଗୋଟେ ସେମିତିଆ ଅପରଚୁନିଟି ଦେଇଥିବାରୁ ମୁଁ ସ୍କୁଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ନେକ୍ସଟ ଆମେ ଖାଲି ଏତିକି କହିବି, ବୃକ୍ଷରୋପଣ ପାଇଁ ଆସିଥିଲୁ, ପିଲାମାନେ ଏଠି ବହୁତ ସଚେତନ, ଟିଚର୍ସ ମାନେ ବହୁତ ଭଲ କାମ କରୁଛନ୍ତି, ଆଉ ଗଛ ଆମେ କେତେ ଲଗେଇ ସାରିଲୁଣି, ଏବେ ଆଉ ଲଗେଇବୁ, ଆଉ ନେକ୍ସଟ ଟାଇମ୍ ବି ଯେବେ ବି ସ୍କୁଲ ଆମ ଡାକିବ ଆମେ ନିଶ୍ଚୟ ଆସିବୁ। ବାସ୍ତବିକ ଏଇଟା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ଆମେ ପ୍ରତିବର୍ଷ ବନ ମହୋତ୍ସବ କରି ଆସୁଛୁ, ବୃକ୍ଷରୋପଣ କରୁଛୁ, କିନ୍ତୁ ଯେଉଁ ଯୁବ ପ୍ରତିଭା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମ ସହିତ ସାମିଲ ହୋଇ ମାନେ 2-3 ଗାଁ ଯେଉଁ ପରିକ୍ରମା କଲେ, ତ ବହୁତ ସଚେତନ ସୃଷ୍ଟି ହେଲା ଏବଂ ଛାତ୍ରଛାତ୍ରୀମାନଙ୍କର ଉତ୍ସାହିତ ହେଲେ, ଏବଂ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଉତ୍ସାହିତ ହେଲେ, ଏବଂ ଜଙ୍ଗଲ ସୁରକ୍ଷା ବା ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସେମାନେ ପ୍ରୋତ୍ସାହିତ ହୋଇଛନ୍ତି। ଇନସେକ୍ଟିସାଇଡ୍ ଇଣ୍ଡିଆ ଲିମିଟେଡ୍ ଫାଉଣ୍ଡେସନ ପକ୍ଷରୁ କଳାହାଣ୍ଡି ଜିଲ୍ଲା ମୋଟର ହାଇସ୍କୁଲଠାରେ ଏକ କୃଷକ ଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଦେଶ୍ୟ
କୋରାପୁଟ ଜିଲ୍ଲା କୋଟାପାଡ଼ ବ୍ଲକ ଚାନ୍ଦିଲି ନିକଟରେ ଗତ ସନ୍ଧ୍ୟାରେ ଗୁଳିକାଣ୍ଡ ଘଟିଥିଲା। ସେହି ଗୁଳିକାଣ୍ଡରେ କୋଟପାଡ଼ ଅଞ୍ଚଳର ପି ଈଶ୍ୱର ରାଓଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଦେବାନନ୍ଦ ବାଘ ନାମକ ବ୍ୟକ୍ତି ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ଭାବେ ଭର୍ତ୍ତି ହୋଇଛନ୍ତି। ଗୁଳିକାଣ୍ଡ ଘଟାଇଥିବା ଦୁଇ ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି କୋଟପାଡ଼ ପୋଲିସ। ତେବେ ଅଭିଯୁକ୍ତ ଜଣକ କୋଟପାଡ଼ ବ୍ଲକର ନର୍ଲା ହାଣ୍ଡି ଅଞ୍ଚଳର ନରେନ୍ଦ୍ର ଗଣ୍ଡା ବୋଲି ଜଣାପଡ଼ିଛି। ଆଜି ନରେନ୍ଦ୍ର ଗଣ୍ଡାକୁ ଗିରଫ କରି କୋର୍ଟ ଚାଳନ କରିଛି ପୋଲିସ। ଅନ୍ୟ ଜଣେ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଏସ୍ଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି। ଗତ 3/7/2018 କୋଟପାଡ଼ ଥାନା ଅଧୀନରେ ବିକ୍ରମପୁର ଗାଁରେ ଦୁଇ ଜଣ ଲୋକ ତାଙ୍କର କୋଟପାଡ଼ର ତିନି ଜଣ ପିଲା ଯେଉଁମାନେ ମୋଟରସାଇକେଲ ଆସୁଥିଲେ ତାଙ୍କ ସାଙ୍ଗରେ ହଠାତ୍ ମୋଟରସାଇକେଲ ଗାଡ଼ି ଚାଲନା ମାନେ ରାସ୍ତା ପାସ୍ କରିବା ସମୟରେ ଝଗଡ଼ା ହୋଇଥିଲା ଏବଂ ଝଗଡ଼ାରେ ଭୀଷଣ ମାତ୍ରାରେ ଦୁଇ ଜଣଙ୍କ ଭିତରେ ଦୁଇ ଗ୍ରୁପ୍ ଭିତରେ ଝଗଡ଼ା ଲାଗିଥିଲା ଏବଂ ସେ ସମୟରେ ହଠାତ୍ ଗୋଟେ ଆଭେଞ୍ଜର ମୋଟରସାଇକେଲରେ ଯେଉଁ ଯାଇଥିଲେ ଦୁଇ ଜଣ ପିଲା ସେ ଭିତରୁ ଜଣେ ପିଲା ଫାୟାରିଂ କରିଥିଲେ। ସେ ତିନି ଜଣକୁ ତିନି ରାଉଣ୍ଡ ଫାୟାରିଂ କରିଥିଲେ। ଜଣଙ୍କର ଦେବାନନ୍ଦ ବାଗ ଯିଏ ମୋଟରସାଇକେଲରେ ଚଲାଉଥିଲେ ଫୁଟପାଥର ତାଙ୍କ ବାମ ହାତରେ ଗୁଳି ବାଜିଥିଲା ଏବଂ ଆଉ ଜଣେ ପି ଈଶ୍ୱର ରାଓ ତାଙ୍କର ଛାତିରେ ଗୁଳି ବାଜିଥିଲା ଯାହାଫଳରେ ସେ ଘଟଣାସ୍ଥଳରେ ପଡ଼ିଯାଇଥିଲେ ଏବଂ ଫୁଟପାଡ଼ ଡାକ୍ତରଖାନାକୁ ଆଣିବା ସମୟରେ ସେ ଡେଥ୍ ହୋଇଥିଲା। ତାଙ୍କର ସେ ଅନୁସାରେ ଫୁଟପାଡ଼ ଆମର ଥାନାରେ 103 ଡେଟେଡ୍ 3/7/2018 ଅନର୍ ସେକ୍ସନ୍ 302 307 34 IPC ଏବଂ 25-27 ଆର୍ମସ୍ ଆକ୍ଟ କେସ୍ ରୁଜୁ ହୋଇଥିଲା। ତଦନ୍ତ ଜାରି ରହିଥିଲା। ଏସ୍ପି ସାହେବ ସେ ତଦନ୍ତକୁ ଆମକୁ ଇନ୍ଷ୍ଟ୍ରକ୍ସନ୍ ଦେଉଥିଲେ ଏବଂ ଯାହାଫଳରେ ଆମେ ସକ୍ସେସ୍ ହୋଇଛୁ। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓ ଦକ୍ଷିଣରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ, ପଶ୍ଚିମ, ଦକ୍ଷିଣ, ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। କାଲିଠୁ ବର୍ଷାର ପରିମାଣ ବଢ଼ିପାରେ। ଉପକୂଳ ଓ ଏହାର ସଂଲଗ୍ନ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। ଏହାର ପ୍ରଭାବରେ ଓଡ଼ିଶାରେ କମ୍ ବର୍ଷା ହୋଇପାରେ। ତେବେ 13 ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହୋଇ 13 ଆଡ଼କୁ ବର୍ଷାର ପରିଣାମ ବୃଦ୍ଧି ହେବ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।